ନାଇଁ ନାଇଁ ଏଇଟା ମୋ ଦୋକାନ ନା ଧର୍ମଶାଳା ବୁଝିପାରୁନି କିନ୍ତୁ ତମର ଝିଅ ଦେଖାବ ତମେ ମୋ ଦୋକାନ କଣ ତାପରେ କାଲି କହିବ ମୋର ଝିଅ ବାହାଘର ହବ ଆଉ ଦୋକାନ ତ ଚଉଡ଼ା ଅଛି ଆଉ ମଣ୍ଡପ କାହିଁକି ଏଇଠି ଭୋଜି କରିଦେବି ଅନେକ ତମଭଳି ଅଭଦ୍ର ଲୋକ ମୁଁ ଦେଖିନି ମୋ ଜୀବନ କାଳ କଥାଟା ଶୁଣୁ ଦେଖ ପୁଅ ଆଇଛନ୍ତି ଝିଅରୁ ଦେଖିବାକୁ ବର୍ତ୍ତମାନ ମୋ ଝିଅକୁ ଦେଖି ସେ ପସନ୍ଦ କଲେ ପସନ୍ଦ କଲା ପରେ ନିହାତି ଗୋଟେ ପାଠ ଛାଡ଼ି ଦେବେ ନା ନାଇଁ କାହା ଦୋକାନ ଯିବ ସେ କଥା ଛାଡ଼ନ୍ତୁ ଆଉ କିଛି ମାସ ପରେ ନିର୍ବନ୍ଧ ହବ ଏତିକ ଯୋଉ ଲୁଗାପଟା କାହା ଦୋକାନ ଯିବ ସେ କଥା ଛାଡ଼ନ୍ତୁ ବାହାଘର ହବ 4 ମାସ ପରେ କାହା ଦୋକାନ ଯିବ ଲୁଗାପଟା ଖରାପ ନ ପଦେ କଥା କହିବି ଯାହା 8-10 କପ ଯଦି ମଗେଇ ଦଉଁ ପଇସା ଏଇ ଛୋଟ କଥା ମତେ କରନ୍ତୁ ଖାଲି ଚାହା କଣ ବନ୍ଧୁ କି ପେଟ ଗ୍ୟାସ୍ ହେଇଯିବନି ଟିକେ ବରା ସିଙ୍ଗିଡ଼ା ଛେନା ପୋଡ଼ ଯଦି ଫଳମୂଳ କିଛି ମଗେଇ ଦିଅନ୍ତି ଯାହା ଆପଣଙ୍କୁ ସୁନ୍ଦର ଲାଗିବ ମୁଁ କିଛି କହିବି କିନ୍ତୁ ଚାହୁଁଛନ୍ତି ବାହାଘରଟା ହଉ ଆପଣ ଦୋକାନ ଜିନିଷ ପତ୍ର ଯାଉ ସେଇ ହିସାବରେ କଣ ମଗେଇବେ ପଇସାଟା ମୁଁ ଦେଇଥାନ୍ତି ତମେ ନବନି ମୁଁ ପଇସା ଦେଇଥାନ୍ତି